Hello friends, welcome to my YouTube channel. Aji mu apan manaku simple chudidara stitching batebi. Yara cutting video description re link achi. Apan dekhi nebe. Astra ebong kapada ko kholi kari bhalo kari misei joint kari nebi. सिलाई आरंभ करी भलो करी मिसाई सिलाई ने भी एटा हिप पॉइंट मेन कपड़ा रो अस्त्र 3.5 इंच छोटो अछि सेही पजंत सिलाई करने भी मध्य जॉइंट करने भी पाइपिंग पे कपड़ा कटिंग करी देखु ये कपड़ा टी छिकी होनी भल कर छिकी हो सैड मु कपड़ा को कटिंग करी पाइपिंग पे मु 2 इंच चौड़ा कपड़ा नहीं कटिंग करने भी कपड़ा को मु 2 फोल्ड कर ली मेन कपड़ा रा फ्रंट साइड ऊपर रखी मु गला रा सिलाई करी सिलाई करुचे 2 सूत कपड़ा को मैं भी कटिंग करने भी मझे गोटे गोटे मु कट लगे भी देखो सिलाई को छाड़ी करी मु कट लगाऊँ पूरा गड़े मुझे कट लगे
ଏବେ ଦେଖନ୍ତୁ ଏହାକୁ ମୁଁ ବାହାରକୁ ଆଣି ମୋଡ଼ି ଟିକେ ମୁଁ ବାହାରକୁ ରଖିବି ଆଉ ପୁରା ଗଳାରେ ମୁଁ ଏହାର ସିଲେଇ କରିବି। ଦେଖନ୍ତୁ କେତେ ସୁନ୍ଦର ପାଇପିଂ ବନିଛି ଏବଂ ମୁଁ ଏହାକୁ କଟ୍ କରିଦେବି। ଏବେ ମୁଁ ପାଇପିଂରୁ 0.2 ଛାଡ଼ି ଆଉ ଗୋଟେ ଷ୍ଟିଚିଂ ପୁରା ଗଳାରେ କରିବି। ଏକ୍ସଟ୍ରା କପଡ଼ା କଟ୍ କରିନେବି। ଏବେ ମୁଁ ବ୍ୟାକ୍ ସାଇଡ୍ ଗଳାର ପାଇପିଂ ଦେଇ କପଡ଼ା ଜଏଣ୍ଟ କରିବି। ଦେଖନ୍ତୁ ମୁଁ କପଡ଼ାକୁ ଜଏଣ୍ଟ କରିନେଇଛି କିନ୍ତୁ ଏହାର ପାଇପିଂ ଏବେ ବନେଇବିନି। କାନ୍ଧ ଜଏଣ୍ଟ କରିସାରିଲା ପରେ ହିଁ ଏହାର ପାଇପିଂ ବନେଇବି। ଦୁଇଟା ଯାକ କପଡ଼ାକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ରଖି କାନ୍ଧ ଜଏଣ୍ଟ କରିବି। କାନ୍ଧର ସିଲେଇ ମୁଁ 0.3ର ନେଇଛି। ଏହାକୁ ମୁଁ ଡବଲ ସିଲେଇ କରିନେବି। ସାଇଡ୍ ମଧ୍ୟ ମୁଁ କାନ୍ଧକୁ ଜଏଣ୍ଟ କରିନେବି। ଏବେ ମୁଁ ପଛ ସାଇଡ୍ ପାଇପିଂ ବନେଇବି। ଦେଖନ୍ତୁ ଏଇଟା ଫ୍ରଣ୍ଟ, ଏଇଟା ବ୍ୟାକ୍। କାନ୍ଧ ସିଲେଇ ମୁଁ ପଛକୁ ରଖିବି। କପଡ଼ାକୁ ମୋଡ଼ି କରି ମୁଁ ପାଇପିଂ ବନେଇ ନେବି। ଏ ପର୍ଯ୍ୟନ୍ତ ମୁଁ ପୁରା ଗଳାରେ ସିଲେଇ କରିବି। ଏବେ ମୁଁ 0.2 ଛାଡ଼ି ଆଉ ଗୋଟେ ସିଲେଇ କରିବି। ସିଲେଇ କରିବି। ମହୁରୀ ମୁଁ 1 ଇଞ୍ଚର ନେଇଛି। ହାଫ୍ ହାଫ୍ ଇଞ୍ଚ ଦୁଇ ଥର ମୋଡ଼ିବି। ଆରପଟ ମହୁରୀ ମଧ୍ୟ ସିଲେଇ କରିନେବି।
ରଖିବି। ଏଠୁ ଧୀରେ ଧୀରେ କପଡ଼ାକୁ ମିଶାଇ ଏ ପର୍ଯ୍ୟନ୍ତ ସିଲେଇ କରିନେବି। ଛଅରୁ ଆରମ୍ଭ କରି କମର ପଏଣ୍ଟ ଏବଂ ହିପ୍ ପଏଣ୍ଟ ପର୍ଯ୍ୟନ୍ତ ମୁଁ ସିଲେଇ କରିନେବି। ଦେଖନ୍ତୁ ଏଇଟା ହିପ୍ ପଏଣ୍ଟ, ହିପ୍ ପଏଣ୍ଟରୁ ବୁଲାଇ ମହୁରୀ ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ସିଲେଇ କରିବି। ସାଇଡ଼ ସିଲେଇ କରିବି। ହାଫ୍ ହାଫ୍ ଇଞ୍ଚର ମୋଡ଼ିଛି, 1 ଇଞ୍ଚ। ହିପ୍ ପଏଣ୍ଟର ଉପରକୁ ହାଫ୍ ଇଞ୍ଚର ସିଲେଇ କରିଛି। ସାର୍ଟ ସିଲେଇର ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଆଣିବି। ହିପ୍ ପଏଣ୍ଟର ଉପରକୁ ମୁଁ ହାଫ୍ ଇଞ୍ଚର ଚିହ୍ନ ଦେଇଛି। ଆର ସାଇଡ଼ ମଧ୍ୟ ମୁଁ ହାଫ୍ ହାଫ୍ ଇଞ୍ଚର ମୋଡ଼ି ସିଲେଇ କରିବି।
पूरा साइड कोण रे पूरा खोला को सिलाई करबी। सिलाई कंप्लीट हो जाएगी। पुणी भेट हम नेक्स्ट वीडियो रे। थैंक्स फॉर वाचिंग। प्लीज लाइक शेयर एंड सब्सक्राइब।